କାନ୍ଥ ପ୍ଲାଷ୍ଟର କରିବା ପୂର୍ବରୁ ଆମକୁ 3-4 ଦିନ ପାଣି ଦେବାକୁ ହେବ। ପାଣି ଦେଇଦେଲେ କ'ଣ ନା କାନ୍ଥଟି ନରମ ରହିବ, ପ୍ଲାଷ୍ଟର କରିବାକୁ ସୁବିଧା ହେବ। ଆଉ ପାଣି ଯଦି କାନ୍ଥରେ ନଦେବେ ତାହେଲେ ପ୍ଲାଷ୍ଟର ଭଲ ଭାବେ କରିହେବନି। ତାପରେ ଆମେ ଘୋଳ ଟିକେ ଦେବା, ବେଶୀ ବଳିଆ ନୁହେଁ କି ବେଶୀ ନୁହେଁ, ମିଡିୟମ ଟାଇପ୍ର ଘୋଳ କରିବା। ଆଉ ଯଦି ଢଳେଇ ଆପଣଙ୍କର ଏମିତି ଥାଏ ପାଖର କିମ୍ବା ଝରକା ଲେବୁଲ କିମ୍ବା କଲମରେ ଟିକେ ଶୁଖିଲା ସିମେଣ୍ଟ ଛାଡ଼ିଦେବେ। ଶୁଖିଲା ସିମେଣ୍ଟ ଛାଡ଼ିଦେଲେ ଆଉ ଆପଣଙ୍କର ମସଲା ଗୋଟିଏ ସେମ୍ ରଖିବ ନା, ଅଧିକ ପାଣି ହେବନି, ଆପଣଙ୍କୁ ପ୍ଲାଷ୍ଟର କରିବା ବହୁତ ସୁବିଧା ହେବ। ଦେଖନ୍ତୁ ବର୍ତ୍ତମାନ ପାଇଁ ଆମର ମସଲା 6 ଯାଉଛି, କରିଲେ ଏମିତି ଆପଣ ଆଗେ 2 ପାୟା ଲାଇନ୍ ଛାଡ଼ିଦେବେ, ମାନେ ଯେଉଁ 2 ଆପଣଙ୍କୁ ଉଳୁମ କରିବାକୁ ଅଛି ଆଗେ ସେଇ 2 ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ ନା ମସଲା ଟିକେ ଟାଣ ହେଇଯିବ। ତାପରେ ମଝି ମଝିରେ ଯେଉଁ ମସଲା କାତି ମସଲା ଛାଟିବେ, ଛାଟି ଦେଇକି ତାପରେ କ'ଣ କରିବେ ନା ଆପଣ ଉଷାର ହେଉ କିମ୍ବା କରିଣୀ ହେଉ, ଉଷାର ଟିକେ ଦେଲେ ଶୀଘ୍ର ହେବ କାମ, ଟିକେ ଶୀଘ୍ର କରିପାରିବେ ଆଉ। ଦେଖନ୍ତୁ ବର୍ତ୍ତମାନ ପାଇଁ ଉଷାର ଟିକେ ହେଇଗଲା, ଉଷାର ଟିକେ ହେବାରେ ତାପରେ ପାୟା କରାଯିବ। ପାୟା କେମିତି କରୁଛନ୍ତି ଦେଖନ୍ତୁ, 2 ପାୟା କରିବେ, ପାୟା କଲା ପରେ ଯାଇ ତାପରେ ଗଜ ମରାଯିବ। ପାୟା ଯେତେବେଳେ କରିବେ, ପାୟା କରିବା ପୂର୍ବରୁ ଏମିତି ଯଦି ଆପଣ ଏକାଥରେ ତ ମସଲା ମିଶାଇ ହେବନି ନା, ନିହାତି ଥରେ 2 ଲାଗିବ, ଏମିତି ମସଲାଟି ଛାଟି ଭଲ ଭାବେ ମସଲାଟା ମିଶାଇ ଦେବେ। ଆପଣ ପାୟା କାଟିବେ, ପାୟା ଉଳୁମ ସହିତ କାଟିଲେ ଆପଣଙ୍କର ପ୍ଲାଷ୍ଟର ପୁରା ସିଧା ରହିବ, ଭଲ ରହିବ। ଦେଖନ୍ତୁ ଉଳୁମ ଯେତେବେଳେ କରିବେ, ଭଲ ଭାବେ ତଳ ଉପର କିନ୍ତୁ ଉଳୁମ ଆପଣଙ୍କର ପୁରା ଗୋଟିଏ ସୂତା କିଲର ରହୁଥିବ ଉଳୁମ, ଯେମିତି ଆପଣ ଇଚ୍ଛାରେ କରନ୍ତି ସେଇଭଳି ଆପଣ ବାଡ଼ି ଉପରେ ଉଳୁମ କରିପାରିବେ। ବାଡ଼ି ଉପରେ ଉଳୁମ କରିଦେଲେ ଏକାଥରେ ହେବ, ଯେଉଁ ମସଲା କାଟି ସାରିକି ଯେଉଁ ଉଳୁମ କରୁଛନ୍ତି ସେ ଭୁଲ ଦେଖେଇବ। ବାଡ଼ି ଉପରେ ଉଳୁମ କରିଦେଲେ ଆପଣଙ୍କର ଠିକ୍ ରହିବ, ପୁରା ତଳ ଉପରେ ପର୍ଯ୍ୟନ୍ତ ଠିକ୍ ରହିବ। ତାପରେ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ମସଲା ଟିକେ ଲାଗିନାହିଁ ଭଲ, ତାକୁ ଟିକେ ମସଲା ଟିକେ ଲଗେଇଦେବା, ଲଗେଇଦେଲେ ଆଉ ଯେତେବେଳେ ଆମେ ବାଡ଼ି ଟେକିବା ଆଉ କିଛି ଆମକୁ ଅସୁବିଧା ହେବ ନାହିଁ। ଆଉ ଯେତେବେଳେ ବାଡ଼ି ଟେକିବେ, ବାଡ଼ି ଟିକେ କରନ୍ତୁ, ବାଡ଼ି ଯେତେବେଳେ ଟେକିବେ ଆରାମସେ ଭଲ ଭାବେ ପାୟା ଯେମିତି ନ କଟିବେ, 2 ପାୟା ହେଲା, ଉଳୁମର ପାୟା ଅଛି ଭଲ ଭଲ କରନ୍ତୁ। ଯଦି ସେ ପାୟା କଟିଯାଏ ତାହେଲେ ଉଳୁମ ନା ଆପଣଙ୍କର ପ୍ଲାଷ୍ଟର ଏପଟ ସେପଟ ହୋଇଯିବ, ମାନେ ଉଚ୍ଚ ଖେଳ ଦେଖାଯିବ। ଆଉ ଏ ପ୍ଲାଷ୍ଟର ଏମିତି କରନ୍ତୁ, ଦେଖନ୍ତୁ ସାଇଡ଼୍ରେ ଲାଇଟ୍ ମାରିକି ବହୁତ ପ୍ଲାଷ୍ଟର ଲକ୍ଷ୍ୟ ରଖିଥିବେ, ପ୍ଲାଷ୍ଟର କରୁଛନ୍ତି ସାଇଡ଼୍ରେ ଲାଇଟ୍ ଯଦି ଦେଉଛନ୍ତି ତାକୁ ଛୋଟ ଛୋଟ ମାନେ ଉଚ୍ଚ ଖାଲ ଅଳ୍ପ ଅଳ୍ପ ଟିକେ ଦେଖାଯାଏ ଏମିତି। ଦେଖନ୍ତୁ 2 ପାୟା କରନ୍ତୁ, ପାୟା କରିକି ପ୍ଲାଷ୍ଟର ପ୍ଲାଷ୍ଟର ବି ଠିକ୍ ଆସିବ, ଭଲ ପ୍ଲାଷ୍ଟର ବି ହେବ। ଆଉ କାନ୍ଥର ପାଣି ନିହାତି ଦେବା ଦରକାର, ପ୍ଲାଷ୍ଟର କରିବା ପୂର୍ବରୁ 3-4 ଆଗରୁ ପାଣି ଦେବେ। ଯେତେ ପାଣି ଦେଇଥିଲେ ବି ଆପଣ ପ୍ଲାଷ୍ଟର କଲାବେଳେ ପାଣି ଦେବେ, ହେଲେ ଆପଣ ମାରି ସାରିବା ପରେ ଦେଖନ୍ତୁ ତାପରେ ଉପର ଜଏଣ୍ଟଟିକି ପ୍ରଥମେ ମଳେଇଦେବେ ଭଲ ଭାବେ, ମାନେ ନରମ ମସଲା କରିକି, ନରମ ପାଣିଆ ପାଣିଆ ମସଲା କରିକି ଟିକେ ଉପରେ ଛାଡ଼ିଦେବେ, ଛାଡ଼ିଦେଲେ ମିଳିଯିବ। ଆଉ ଯଦି ଆପଣଙ୍କର ଶୁଖିଲା ରହୁଛି ତାହେଲେ ପାଣିଆ ଛାଟିବେ, ଯଦି କାନ୍ଥ ଆପଣଙ୍କର ବେଶୀ ନରମ ହେଇଗଲା ତାହେଲେ ଶୁଖିଲା ମସଲାର ସବୁ ଏ ଯେଉଁ ପୋକାକଣା ସବୁ ମିଳେଇଦେବେ। ଆଉ ଉଷାର କିଛି ଉଷାର ମିଳେଇବାକୁ ପଡ଼ିବ, ସବୁ ଗଜରେ ମିଳେଇବନି, ଉଷାର ଉଷା ହସି କିଛି ମିଳେଇବାକୁ ପଡ଼ିବ। ଆଉ ଉଷା ଚଲେଇବା ଆପଣଙ୍କର ଅଭ୍ୟାସ ହେଇଗଲେ ସବୁ ଠିକ୍ ପ୍ଲାଷ୍ଟର ଠିକ୍ ଆସିବ। ଉଷା ପୁରା ଚଲେଇବା ବାଁ ହାତ ଡାଣ ହାତ ଆପଣ ଯେମିତି ଚଲେଇ ପାରିବେ ଭଲ ଭାବେ, ଟିକେ ଉଷା ଟିକେ ମାନେ ଉଷା ପୁରା ଘୁରିକି ସବୁ ଜାଗା ଲାଗୁଥିବା ଦରକାର, ଶୀଘ୍ର ମିଳିଯିବ। ରହିଗଲା ମିଳିଲାନି, ଆଉ ଥରେ ଟିକେ ପାଣିଆ ମସଲା ଛାଡ଼ିଦେବା, ଛାଡ଼ି ଦେଇ ଜଏଣ୍ଟଟାକୁ ଭଲ ଭାବେ ଟିକେ ମିଳେଇଦେବା। ମେନ୍ ସବୁଠୁ ବଡ଼ ଜିନିଷ ହେଲା ଜଏଣ୍ଟ ଯଦି ଠିକ୍ସେ ମିଶିଗଲା ଆପଣ ପ୍ଲାଷ୍ଟର ଠିକ୍ ଦେଖାଯିବ। ଆଉ ଉଷା ଯେତେବେଳେ ଘଷିବେ ଟିକେ ପାଣିର ବୁଡ଼େଇକି ଘଷିବେ ବା ନରମା ପାଣିର ଭେଦେଇଦେଲେ ଉଷାଟି ପ୍ଲାଷ୍ଟର ଟିମ୍ ଜଏଣ୍ଟଟି ଠିକ୍ ମିଶିବ। ଉଷା ଉଷା ସବୁବେଳେ ଟିକେ ନରମା କରିକି ଘଷିଥିବେ ଜଏଣ୍ଟ ଯେତେବେଳେ ମିଳେଇବେ। ଦେଖ ଭିଡ଼ିଓଟି ଆପଣ ଦେଖିଲେ ଯେମିତି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏମିତି ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ବନେଇଥାଉ। ଆଉ ଏ ଯେଉଁ ଖଣ୍ଡାକ ରହିଲା, ଏ ଖଣ୍ଡାକ ରହିଲା।